ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ତୃତୀୟ ଶ୍ରେଣୀର ଜଣା ଅଜଣା ବହିର ସପ୍ତମ ପାଠ ପ୍ରାକୃତିକ କୃତ୍ରିମ ବିଷୟଟି ପଢ଼ିବା। ଏହି ବିଷୟଟି ବିଜ୍ଞାନ ବିଷୟ କହିଲେ ଚଳିବ। ଆମେ ଉପରେ ଯେଉଁ ବିଷୟଗୁଡ଼ା ପଢ଼ିଲେ ସେଇଟା ସାମାଜିକରେ ଯାଏ, ତ ଏଇଟା ଆମେ ବିଜ୍ଞାନ ବିଷୟର ପ୍ରଥମ ଅଧ୍ୟାୟ ଆମେ ପଢ଼ୁଛନ୍ତି। ତ ଆମେ ଦେଖିଥିବା ଏ ଚିତ୍ରଗୁଡ଼ିକ ମଧ୍ୟରୁ ପ୍ରାକୃତିକ କୃତ୍ରିମ ଯେଉଁ ଦେଇଛି ତା'ର କହିଲେ କ'ଣ ବୁଝ। ପ୍ରାକୃତିକ କହିଲେ ଆମେ କ'ଣ ବୁଝିବା, ଯେଉଁ ଜିନିଷଗୁଡ଼ିକ ପ୍ରକୃତିରୁ ଅଛି, ଯେଉଁଗୁଡ଼ିକ ଆଗରୁ ଅଛି, ଯେପରିକି ଅଛି ପାହାଡ଼, ପର୍ବତ, ନଦୀ, ଝରଣା, ସୂର୍ଯ୍ୟ, ଚନ୍ଦ୍ର, ଆକାଶ, ଗଛ, ସବୁ ପ୍ରକାର ପ୍ରାଣୀ, ଉଦ୍ଭିଦ ଇତ୍ୟାଦିକୁ ଆମେ ପ୍ରାକୃତିକ ଜିନିଷ ବୋଲି କହିବା। ତ କୃତ୍ରିମ ଜିନିଷ କହିଲେ କ'ଣ ବୁଝ, ତ ଯେଉଁ ଜିନିଷଗୁଡ଼ିକ ପ୍ରକୃତିରୁ ତିଆରି ହୋଇଛି ବା ମନୁଷ୍ୟକୃତ, ଯେଉଁଗୁଡ଼ିକ ମଣିଷ ତିଆରି କରିଛି, ସେଗୁଡ଼ିକୁ ଆମେ କୃତ୍ରିମ ଜିନିଷ କହିବା। ଯେପରିକି ମାଟି ପ୍ରକୃତିରୁ ତିଆରି ହୋଇଛି, ତ ମାଟିରୁ ତିଆରି କରିଥିବା ଜିନିଷ, ମନୁଷ୍ୟ ଦ୍ୱାରା ତିଆରି କରିଥିବା ଜିନିଷ ହେଉଛି ହାଣ୍ଡି। ସେମିତି ଲୁହାରୁ ତିଆରି ହୋଇଥିବ ପନିକି, କୋଦାଳ, ଦା। ଏମିତି ଗଛରୁ ତିଆରି ହେଉଛି କାଗଜ, କାଗଜରୁ ବହି, ଖାତା ଇତ୍ୟାଦି ସବୁ କୃତ୍ରିମ ଜିନିଷ। ସେମିତି ଡ୍ରେସ୍ ହେଲେ ଗୋଟେ ଗଛର କପା ଗଛ, କପା ଗଛରୁ ତୁଳା ହୁଏ, ସେ ତୁଳାରୁ ମନୁଷ୍ୟ ତାକୁ ତା ନିଜର ବୁଦ୍ଧି ଖଟେଇକିନା ସେ କ'ଣ କରିଛି ନା ଡ୍ରେସ୍ ତିଆରି କରିଛି ବା ଲୁଗା ତିଆରି କରିଛି। ଏଗୁଡ଼ିକୁ ଆମେ କୃତ୍ରିମ ଜିନିଷ ବୋଲି କହିବା। ତ ଆଶା ଦେଖିବା ଏ ଚିତ୍ରରେ କ'ଣ ଦେଇଛି, ତ ଏଗୁଡ଼ିକ ମଧ୍ୟରୁ କେଉଁଗୁଡ଼ିକ ମଣିଷ ତିଆରି କରିଛି, କେଉଁଗୁଡ଼ିକ ମଣିଷ ତିଆରି କରିନାହିଁ ଅଲଗା କରି ଲେଖିବା। ତା'ହେଲେ ଦେଖିବା ଚିତ୍ରରେ କ'ଣ କ'ଣ ଅଛି। ତ ଚିତ୍ରରେ ପ୍ରଥମେ ଅଛି ଗୋଟେ ନଳକୂପ, ଗୋଟେ କୂଅ ଅଛି ଫାଷ୍ଟ, ଗୋଟେ ଏଇଟା ଗୋଟେ କୂଅ ଅଛି, ତାପରେ ଗୋଟେ ଅସରପା, ତାପରେ ଏଇଟା ନଳକୂପ, ଏଇଟା ଗଛ, ତାପରେ ଏଇଟା କୁକୁର, ଏଇଟା ସାଇକେଲ, ଏଇଟା ଗୋଟେ ଝିଅ, ଏ ମାଛ, ଏଇଟା ହେଲା ଗୋଟେ ପ୍ରାକୃତିକ ଦୃଶ୍ୟ ଯେପରି ପାହାଡ଼, ଝରଣା, ଗଛ, ତାପରେ ଗ୍ଲାସ୍, କଡ଼େଇ, ବାଲ୍ଟି, ମାଠିଆ, ଡେକ୍ଚି ଇତ୍ୟାଦି ଯେତିକି ଆମ ଦରକାର ଜିନିଷ ସେସବୁ ଅଛି। ତାପରେ ଗୋଟେ ବଲ୍, ବହି, ଖାତା ଇତ୍ୟାଦି ସବୁ ରହିଛି। ତ ଏଗୁଡ଼ିକ ମଧ୍ୟରୁ କେଉଁଗୁଡ଼ିକ ମଣିଷ ତିଆରି କରିଛି, ସେଗୁଡ଼ିକ ମଣିଷ ତିଆରି କରିଛି ସ୍ଥାନରେ ଲେଖିବା, କେଉଁଗୁଡ଼ିକ ମଣିଷ ତିଆରି କରିନାହିଁ ସେଗୁଡ଼ିକ ମଣିଷ ତିଆରି କରିନାହିଁ ସ୍ଥାନରେ ଲେଖିବା।